ବାଲେଶ୍ୱର ଜିଲ୍ଲାର ସୌରନିର୍ବାଚନ ମଣ୍ଡଳୀର ନବବର୍ଷର ଅନୁଚିନ୍ତା ପଡ଼ିବା ବଢ଼ିବା ଶ୍ରେଷ୍ଠ ହେବା 22ତମ ପ୍ରତିଷ୍ଠା ଦିବସକୁ ବିଜୁ ଜନତା ଦଳ ସ୍ୱରରେ ବିଜୁ ଜନତା ଦଳର ବିଧାୟକ ପରଶୁରାମ ଧଡ଼ା, ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ସକାଳେ ପୁରବାଇ କନ୍ୟା ଆଶ୍ରମର କୁନି କୁନି ପିଲାମାନଙ୍କୁ ଫଳ ଏବଂ କମ୍ବଳ ବଣ୍ଟନ କରିଥିଲେ। ଏଥିସହିତ ସ୍ୱର ଟାଉନ୍ ହଲ୍ଠାରେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱର ବିଧାୟକ ପରଶୁରାମ ଧଡ଼ା ଏବଂ ସାଂସଦ ମଞ୍ଜୁଳତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ଶତାଧିକ କର୍ମୀ ମଧ୍ୟ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି କମଳାକାନ୍ତ ଗୋଡ଼େଇ, ଜୟରାମ ଦାସ, ସୁକାନ୍ତ ଦାସ, ଗିରିଧାରୀ ଚରଣ ଦାସ, କୁନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆଜି ମାନନୀୟ ସାଂସଦ ଭଦ୍ରକର ମଧ୍ୟ ପ୍ରଥମ ମହିଳା ସାଂସଦ ଏବଂ ଆପଣଙ୍କର ସ୍ୱରର ବିଧାୟକ ଯୁବ ବିଧାୟକ ସ୍ୱର ଇତିହାସ ସୃଷ୍ଟି କରିଛନ୍ତି ଦ୍ୱିତୀୟ ଥର ନିର୍ବାଚିତ ହୋଇ। ଏଣୁ ଆଜି ଦିନରେ ଏଇ ମହତ ଦିନରେ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ସ୍ୱର ତା'ର ଯେଉଁ ରଖିଛି ପୁରୁବାଇ ଆଶ୍ରମରେ ଯେଉଁ କନ୍ୟାଶ୍ରମ ତାଙ୍କର ହିତ ପାଇଁ ଏବଂ ତାଙ୍କର ଭଲ ଭାବରେ ଏଠି ରହିଯାଇଛି ବୋଲି ଏବଂ ଯେଉଁ ଅସମ୍ପୂର୍ଣ୍ଣ ଘରଟି ଅଛି ସମ୍ପୂର୍ଣ୍ଣକରଣ ହେବ ତା ବାବଦରେ ମଧ୍ୟ ମାନନୀୟ ସାଂସଦ ପ୍ରତିଶ୍ରୁତି ଦେଲେଣି। ଏଣୁ ଆମର ପ୍ରଥମ କର୍ତ୍ତବ୍ୟ ହେବ ସ୍ୱରର ସାଂସଦୀୟ ପାଣ୍ଠିରୁ ଯେ ପୁରୁବାଇ ଆଶ୍ରମର ଯେ ଅସମ୍ପୂର୍ଣ୍ଣ ଘରଟି ସମ୍ପୂର୍ଣ୍ଣକରଣ। କନ୍ୟାଶ୍ରମ ରହିଛି ସେ ପିଲାମାନଙ୍କର ଆଜି ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ସେମାନଙ୍କୁ ଫଳ ବା ଶୀତବସ୍ତ୍ର ବଣ୍ଟନ କରାଯାଉଛି। ଆଜି ଏକ ଶୋଭାର ଦିନ ମୋ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି ଏବଂ ତାଙ୍କ ପଞ୍ଚମ ପାଳିରେ ଆଜି ମୁଁ ଆଜି ବିଜୁ ଜନତା ଦଳର 22ତମ ପ୍ରତିଷ୍ଠା ଦିବସ ସମଗ୍ର ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯାଉଛି, ଯେଉଁଥିପାଇଁ ଆଜି ପ୍ରଥମ ସକାଳୁ ପୁରୀବାଇ କନ୍ୟାଶ୍ରମ ଯିଏକି ସ୍ୱରର ସବୁଠୁ ସର୍ବପୁରାତନ ଗୋଟେ ଅନୁଷ୍ଠାନ, ଯେଉଁଠି 300ରୁ ଉର୍ଦ୍ଧ ଛୋଟ ଛୋଟ ପିଲାମାନେ ରହନ୍ତି, ଯେଉଁମାନେ କି ସମାଜରେ ଯେଉଁମାନେ ତାଙ୍କର ବାପା ମାଆ ନାହାନ୍ତି, କେଉଁମାନେ ଏ ଅର୍ଫାନ୍ ଯେଉଁ ଅର୍ଫାନ୍ ବଏଜ୍ କୁହନ୍ତି, ସେଠି ଆଜି ଫଳ ଏବଂ କମଳ ବଣ୍ଟନ କରାଗଲା। ଆମ ପାଖରେ ମାନନୀୟ ସାଂସଦ ମହୋଦୟ ମଧ୍ୟ ଆଜି ସକାଳୁ ଆସିକି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ଆଜିକି ଦୀର୍ଘ 22 ବର୍ଷ ଧରି ଓଡ଼ିଶାବାସୀଙ୍କର ସେବା କରିଚାଲିଛି, ଯେଉଁଥିପାଇଁ 4.5 କୋଟି ଓଡ଼ିଆଙ୍କର ଗୋଟିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସବୁବେଳେ ଚେଷ୍ଟା କରିଛନ୍ତି ଗ୍ରାମାଞ୍ଚଳରେ ରହୁଥିବା ଗରିବ ଜନସାଧାରଣ ତାଙ୍କ ପାଖରେ ତାଙ୍କର ଯୋଜନାକୁ ପହଞ୍ଚାଇବା ଏବଂ କାର୍ଯ୍ୟକାରୀ କରାଇବା, ଗରିବରୁ ଗରିବତର ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ଲୋକଙ୍କର ସେବା କରିବାର ଯେଉଁ ପ୍ରୟାସ, ଏ କେବଳ ବିଜୁ ଜନତା ଦଳ ଆଜି ସବୁ ଓଡ଼ିଶାରେ ତାର କାର୍ଯ୍ୟକାରୀ କରାଇଛି ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁଟା ଜୀବନ ବିନ୍ଦୁ ସେ କାର୍ଯ୍ୟକ୍ରମ ମଧ୍ୟ ଟାଉନ୍ ହଲ୍ରେ ଅଛି, ତୃତୀୟ ପର୍ଯ୍ୟାୟରେ ଆମେ ପୁଣି ସାଧାରଣ ସଭା ରଖିଛୁ। ତେଣୁ ଏ ଦିନଭରି କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି ପ୍ରତିଷ୍ଠା ଦିବସ ଉପଲକ୍ଷେ।